ସମସ୍ତ ଭାରତବାସୀଙ୍କୁ ମାଗଣା ଟୀକା ଏବଂ 80 କୋଟି ଜନସାଧାରଣଙ୍କୁ ଏବେ ରାସନ ଦେବା ପାଇଁ ମାଗଣା ରାସନ ଦେବା ପାଇଁ ଏବେ ଗତକାଲି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଐତିହ ନିଷ୍ପତ୍ତି ନେଲେ ତ ପ୍ରତ୍ୟେକ ରାଜ୍ୟରୁ ଏବେ ପ୍ରଶଂସାର ସୋ ଛୁଟିଛି। ତେବେ ଯଦି ଆମେ ବାଙ୍କୀ କଥା କହିବା ତେବେ ବାଙ୍କୀର ଆଜି ଯିଏ ବିଜୟ ବିଧାୟ ପ୍ରାର୍ଥୀ ଅଛନ୍ତି ଶୁଭ୍ରାଂଶୁ ମୋହନ ପାଢ଼ୀ ସେ ଆଜି ଆମ ସହିତ ଆଲୋଚନାରେ ଅଛନ୍ତି। କିଭଳି ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏହି ଐତିହ ନିଷ୍ପତ୍ତି କି ଆଲୋଚନା କରିବା। ଆଜ୍ଞା ପ୍ରଥମତଃ ଆପଣଙ୍କୁ ଅର୍ଗଶ୍ରୀ ସ୍ୱାଗତ। ଆଜ୍ଞା କ'ଣ କହିବେ ବର୍ତ୍ତମାନ ଗତକାଲି ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏକ ନିଷ୍ପତ୍ତି ନେଲେ ସମସ୍ତଙ୍କୁ ମାଗଣା ଟୀକା ଦେବେ ଏବଂ 80 କୋଟି ଗରିବ ଜନସାଧାରଣଙ୍କୁ ରାସନ ମାଗଣା ଯୋଗାଇ ଦେବେ କେମିତି ଦେଖୁଛନ୍ତି? ଏହା ଅତ୍ୟନ୍ତ ପ୍ରଶଂସନୀୟ, ଏକ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଐତିହାସିକ ନିଷ୍ପତ୍ତି। ତେଣୁ ବାଙ୍କୀବାସୀଙ୍କ ତରଫରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ବୋଧେ ଏଭଳି ନିଷ୍ପତ୍ତି ନେବାରେ ଇଏ ବିରଳ ବ୍ୟକ୍ତିତ୍ୱ ଏବଂ ସାରା ପୃଥିବୀ ବର୍ତ୍ତମାନ ତାଙ୍କର ପ୍ରଶଂସା କରୁଛି ଏବଂ ଚିନ୍ତା କରୁଛି ଯେ ମୋଦି କିଭଳି ଭାବରେ 150 କୋଟି ଲୋକ ଯେଉଁଠି ବସବାସ କରୁଛନ୍ତି ତା ଦେହରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣା ଟୀକା। ଆପଣ ଜାଣିଥିବେ ଟୀକା ପାଇଁ ସବୁ ରାଜ୍ୟ ଅଣ୍ଟା ଭିଡ଼ୁଥିଲେ, ପାରିଲେ ନାହିଁ, କିନ୍ତୁ ଫାଇନାଲି ମୋଦି ଖୋଲା ହାତରେ କହିଲେ ଆମେ ସମସ୍ତଙ୍କୁ ଦେବୁ 18 ବର୍ଷରୁ ଉର୍ଦ୍ଧ୍ୱ ମାଗଣା ଟୀକା। ଯେଉଁ ଗରିବ ଲୋକ 80 କୋଟି ଲୋକ ଅଛନ୍ତି ତାଙ୍କ ପାଇଁ ଦୀପାବଳି ପର୍ଯ୍ୟନ୍ତ ମାଗଣା ରାସନ, ଇଏ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଏହାକୁ ସାରା ପୃଥିବୀ ସର୍ବ ଦଳୀୟ କୌଣସି ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମନରେ ମୋଦିଙ୍କ ପ୍ରତି ଭୁରି ଆସି ପ୍ରଶଂସା। ଇଏ ନିଶ୍ଚିତ ଭାବରେ ଇଏ ଲୋକ ଏ ସାରା ପୃଥିବୀକୁ ଅନୁଭବ କରୁଛି ଏବଂ ସାଧାରଣ ଲୋକ ମୋଦିଙ୍କୁ ଭାବୁଛନ୍ତି ଯେ ଇଏ ପ୍ରଧାନମନ୍ତ୍ରୀ ନୁହେଁ, ଇଏ ଭଗବାନଙ୍କର ଆସିଛନ୍ତି ଦେବଦୂତ ହୋଇକି, ଇଏ ଦେବଦୂତ ହୋଇ ଓହ୍ଲାଇଛନ୍ତି ଭାରତବର୍ଷର ସୁରକ୍ଷା, ସଂସ୍କୃତି, ପରମ୍ପରା ସବୁର ସୁରକ୍ଷା ଦେବା ପାଇଁ। ଯଦି ଆମେ ଗୋଟେ ପଟେ ଦେଖିବା ଐତିହ ନିଷ୍ପତ୍ତି, ଏବଂ ଅନ୍ୟପଟେ ଯଦି ଦେଖିବା ଆମେ ବିରୋଧୀ ଦଳଙ୍କର ଗୋଟେ ପ୍ରକାର ବିରୋଧୀ, ତ ଏ ବିରୋଧକୁ କେମିତି ଦେଖୁଛନ୍ତି? ଶୁଣନ୍ତୁ ଆଜ୍ଞା, ବିରୋଧୀ ଦଳ କେବଳ ବୁଝନ୍ତି ବିରୋଧ କରିବା, ଆପଣ ଭଲ କଲେ ବିରୋଧ, ମନ୍ଦ କଲେ ବିରୋଧ, ଏହା ମାନେ ନୁହଁ ଭାରତୀୟ ଜନତା ପାର୍ଟି ଅଟକି ଯିବ ତା'ର ଭଲ କାମ କରିବାରେ। ଭାରତୀୟ ଜନତା ପାର୍ଟି କେବଳ କର୍ମରେ ବିଶ୍ୱାସ କରେ। ଆପଣ ଅନୁଭବ କରୁଥିବେ ଏ କୋଭିଡ଼ ବେଳରେ ଆମ ଦଳ କ'ଣ କହିଲା, ସେବା ହିଁ ସଂଗଠନ। ଆପଣମାନେ ଦେଖିଥିବେ ଆମ କାର୍ଯ୍ୟକର୍ତ୍ତାମାନେ ଘର ଘର ବୁଲି ଲୋକମାନଙ୍କୁ ସେବା ଦେବା, ଗରିବ ଲୋକଙ୍କୁ ଶୁଖିଲା ରାସନ ଦେବା, ଯାହା ଦେଇ ଯଥା ସମ୍ଭବ ସାହାଯ୍ୟ ସହଯୋଗ ସମସ୍ତେ ହାତ ବଢ଼େଇଛନ୍ତି ସାଧାରଣ ଲୋକଙ୍କର ଏ ବିପଦ ବେଳରେ। ଇଏ ହେଉଛି ବିଜେପି ଦଳ, ଇଏ ହେଉଛି ଦଳ, ଯେଉଁ ଦଳର ଶୀର୍ଷ ନେତୃତ୍ୱ ହେଉଛନ୍ତି ମୋଦି, ସିଏ ହେଉଛନ୍ତି ଆଦର୍ଶ। ତାଙ୍କ ଆଦର୍ଶରେ ସାରା ଭାରତରେ ଭାରତୀୟ ଜନତା ପାର୍ଟି ଏ ସେବା କାର୍ଯ୍ୟ କରୁଛି। ତେଣୁ ବିରୋଧୀଙ୍କର ବିରୋଧାଭାସ ଏଠି କିଛି କାମ କରିବ ନାହିଁ। ମୋତେ ଲାଗୁଛି ଯେ ବିରୋଧମାନେ ବିରୋଧୀ ଦଳମାନେ ମୋତେ ଖାଲି ବିରୋଧ କରିବା, କିନ୍ତୁ ଗଠନମୂଳକ ବିରୋଧ କରିବା ହେବା ଉଚିତ। ଗଠନମୂଳକ ବିରୋଧ କଲେ ଇଏ ଯେତିକି କାମ ହେଉଛି, ପଜିଟିଭ୍ କାମ ହେଉଛି, ଲୋକାଭିମୁଖୀ କାମ ହେଉଛି, ତାହେଲେ ଇଏ ଆହୁରି ଅଧିକରୁ ଅଧିକ ଭଲ ଭାବରେ ଲୋକଙ୍କ ପାଖରେ ଏହାର ସଫଳତା ପହଞ୍ଚି ପାରନ୍ତା। କେମିତି ଦେଖୁଛନ୍ତି ଆଜ୍ଞା ବର୍ତ୍ତମାନ ବାଙ୍କୀ କଥା ଯଦି ଆମେ କହିବା, ବର୍ତ୍ତମାନ ବାଙ୍କୀ ବିଜେପି ମଧ୍ୟ ଆମେ ଦେଖୁଛୁ ଯେ ଗୋଟେ ପ୍ରକାର ଅଣ୍ଟା ଭିଡ଼ିଛି ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ ସମୟରେ। ବର୍ତ୍ତମାନ ଆପଣ ଯଦି ତେବେ ଏଇ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଐତିହ କାର୍ଯ୍ୟ ବା ଯେଉଁ ନିଷ୍ପତ୍ତି, ଏଠି ବାଙ୍କୀ ଲୋକ କେତେ ସୁବିଧା ସୁଯୋଗ ପାଇବେ ବୋଲି ଭାବୁଛନ୍ତି? ଆପଣମାନେ ଦେଖୁଥିବେ ଆମର ମୁଖ୍ୟମନ୍ତ୍ରୀ କହିଲେ ଯେ ସମସ୍ତ ବିଧାୟକ ତାଙ୍କ ଲାଡ୍ ଫଣ୍ଡରୁ 50 ଲକ୍ଷ ପର୍ଯ୍ୟନ୍ତ ମାସ୍କ ଆଉ ବିଭିନ୍ନ ପ୍ରକାର ଯେଉଁ ଅକ୍ସିମିଟର, ଯେଉଁ ଥର୍ମୋ ସ୍କାନର ଏସବୁ କରି ଲୋକମାନଙ୍କୁ ସେବାରେ ଲାଗିବେ। ଆପଣ ଦେଖିଥିବେ ସେ ପଇସା କାହାର, ସରକାରୀ ପଇସା। ଲାଡ୍ ଫଣ୍ଡଟା ହେଉଛି ପବ୍ଲିକ ଫଣ୍ଡ, ପବ୍ଲିକ ମନି, ପବ୍ଲିକଙ୍କ ପାଇଁ ଖର୍ଚ୍ଚ ହେବ, କିନ୍ତୁ ପବ୍ଲିକ ପଇସାରେ ଆମର ବାଙ୍କୀ ବିଧାୟକ ଯେଭଳି ଭାବରେ ମାସ୍କରେ ତାଙ୍କର ଫଟୋ ଏବଂ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଦେଇକି ମାସ୍କ ବାଣ୍ଟିଲେ ତାହା ଅତ୍ୟନ୍ତ ନିନ୍ଦନୀୟ। ଏଇଟା ସରକାରୀ ତାଙ୍କ ବ୍ୟକ୍ତିଗତ ପଇସା ନୁହେଁ, ସରକାରୀ ପଇସାରେ ଏଭଳି କାମ କେବେ ଆଶା କରାନଯାଏ। ଇଏ ହେଉଛି ବିରୋଧୀ ଦଳର ଭୂମିକା, ଇଏ ହେଉଛି ବିରୋଧୀ ଦଳର ଚରିତ୍ର। ଏ ମୌକାରେ କେମିତି ସରକାରୀ ପଇସାରେ ବି ତାଙ୍କର ପ୍ରଚାର ପ୍ରସାର ଦରକାର, ଦୁଃଖଦ ଘଟଣା ଆଜ୍ଞା, ନିନ୍ଦନୀୟ। ବାଙ୍କୀ ଲୋକ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଐତିହ ନିଷ୍ପତ୍ତି 80 କୋଟି ଲୋକଙ୍କୁ ବର୍ତ୍ତମାନ ମାଗଣା ରାସନ ଦିଆଯିବ, ଲୋକମାନେ ଠିକ୍ ସମୟରେ ପାଇବେ ଆପଣ ଭାବୁଛନ୍ତି? ଠିକ୍ ଭାବରେ ପାଇବେ, କେମିତି ପାଇବେ ନା ଆମର ସମସ୍ତ କାର୍ଯ୍ୟକର୍ତ୍ତା
ଗଲା ଥରକ ଆପଣ ଦେଖିଥିବେ ମୋଦି 8 ମାସର ରାସନ ଗରିବ ଲୋକଙ୍କ ପାଇଁ ଦେଇଥିଲେ, ଏଇ 80 କୋଟି ଲୋକ ପାଇଥିଲେ। ସେତେବେଳେ ଆମର ଯେଉଁ ଦେବଦୁର୍ଲଭ ଭାରତୀୟ ଜନତା ପା ଦଳର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମ ଏ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ପ୍ରତି ରାସନ ଯେଉଁ ଅଛି ଡିଲର ପଏଣ୍ଟରେ ରହି କିଭଳି ଭାବରେ ଲୋକ ଠିକ୍ ଭାବରେ ପାଇବେ ତାର ବ୍ୟବସ୍ଥା ଆମର କରାଯାଇଥିଲା। ଦଳ ପକ୍ଷରୁ ଆମକୁ ନିର୍ଦ୍ଦେଶ ଅଛି, ଇଏ ବି ଆମର ସେବା କାମ ଭିତରେ ଇଏ ବି ଗୋଟିଏ କାମ ଅଛି, କିଭଳି ଭାବରେ କେନ୍ଦ୍ର ସରକାର ମୋଦି ଦେଇଥିବା ଯେଉଁ କାର୍ଯ୍ୟ, ଏ କାର୍ଯ୍ୟ ଲୋକ ତା'ର ସଫଳତା ପାଇବେ, ଆମ ଲୋକମାନେ ଡିଲର ପଏଣ୍ଟରେ ରହିବେ, ଠିକ୍ ଭାବରେ ତା'ର ମାନ ଏବଂ କ୍ୱାଣ୍ଟିଟି ଯେଉଁ ଦେବା କଥା ସେ ଠିକ୍ ଭାବରେ କିଭଳି ପାଇବେ, ଏ ଆମ କାର୍ଯ୍ୟକର୍ତ୍ତାମାନେ କରିବେ। ଆମର କେନ୍ଦ୍ରରୁ ଦିଆ ଆସିଛି ମାନେ ଆମେ ରହିକି ଲୋକଙ୍କ ପାଖରେ ପହଞ୍ଚିଲା ପର୍ଯ୍ୟନ୍ତ ଏ ହେଉଛି ଆମମାନଙ୍କର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ତାଙ୍କ ଦାୟିତ୍ୱ କରିଦେଲେ ଦେଇକି ପହଞ୍ଚିଲା ପରେ ଆମ କାର୍ଯ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚାଇବା, ତେଣୁ ନିଶ୍ଚିତ ଭାବରେ ଇଏ ଲୋକ ପାଇବେ। ଶୁଣୁଥିଲେ ଆମ ସହିତ ଆଲୋଚନା କରୁଥିଲେ ଭାରତୀୟ ଜନତା ପାର୍ଟି ଯେଉଁ ବାଙ୍କୀର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ସୁଭାଂଶୁ ମୋହନ ପାଢ଼ୀ, ଯେଉଁ ଐତିହ୍ୟ ନିଷ୍ପତ୍ତି ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା କରିବା ସହିତ ଖୁସି ପ୍ରକଟ କରୁଥିଲେ, ଏବଂ ଏଇ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ 80 କୋଟି ଗରିବ ଯୋଜନା ବା ରାସନ କାର୍ଡ଼ରେ ପାଇବେ ଯେଉଁ ରାସନ, ତାକୁ କେବେ ଠିକ୍ ଢଙ୍ଗରେ ବାଙ୍କୀବାସୀ ପାଇବେ ତାହା ମଧ୍ୟ ତଦାରଖ କରିବେ ବୋଲି ଆଲୋଚନା କରୁଥିଲେ। କଟକ ଜିଲ୍ଲା ବାଙ୍କୀରୁ କାରୁଣଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।